ଓମ୍ ସାଇରାମ ସାଙ୍ଗମାନେ, ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ମୋର ପ୍ରଥମ ଗୁରୁବାର ବ୍ରତରେ ମୁଁ ଆପଣମାନଙ୍କୁ ତ ଦେଖାଇ ପାରିନଥିଲି ମୋର ପୂଜା, କାହିଁକିନା ପ୍ରଥମ ଗୁରୁବାରରେ ବହୁତ କିଛି କାମ। ମୁଁ ବାବାଙ୍କୁ ସ୍ଥାପନା କରିସାରିଛି। ଏବେ ମୁଁ ତାପରେ ବାବାଙ୍କୁ ଫୁଲ ଚନ୍ଦନ ଦେଇ ସ୍ନାନ କରେଇ ସାରିଛି। ତାପରେ ବାବାଙ୍କୁ ଏବେ କର୍ପୂର ଆଳତି ଲଗାଉଛି। ଯେହେତୁ ପ୍ରଥମେ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ, ତାଙ୍କୁ ପ୍ରଥମେ ପୂଜା କରାଯାଏ, ସେଥିଲାଗି ମୁଁ ପ୍ରଥମେ ଗଣେଶକୁ ଆଳତି କରିଦେଲି, ଗଣେଶଙ୍କ ବନ୍ଦନା ଗାଇ। ତାପରେ ଗଣେଶକୁ ଧୂପ ଆରତି କରିଛି। ତାପରେ ବାବାଙ୍କ ଯେଉଁ ବାବାଙ୍କ ଶ୍ଲୋକ ଅଛି, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥାୟ ନମଃ। ଏଇ ମନ୍ତ୍ରରେ ବାବାଙ୍କୁ ମୂର୍ତ୍ତିକୁ ମୁଁ ଧୂପ ଆରତି କରୁଛି। ତାପରେ ବାବାଙ୍କ ଯେଉଁ ବହି ଅଛି, ତାଙ୍କୁ ଆରତି କରିଲି। କରେଇ ସାରିବା ପରେ ଏବେ ଦୀପ ଆରତି କରିବା। ଦୀପ ସେହିପରି ଗଣେଶକୁ ପ୍ରଥମେ ଆରତି କରାଇଲି, ଗଣେଶଙ୍କ ମନ୍ତ୍ରରେ, ଗାୟତ୍ରୀ ମନ୍ତ୍ରରେ। କରେଇ ସାରିବା ପରେ ମୁଁ ଏବେ ବାବାଙ୍କୁ ଆରତି କରାଇବି, ବାବାଙ୍କ ମୂର୍ତ୍ତିକୁ। ତାପରେ ବାବାଙ୍କ ବହିକୁ ଆରତି ମଧ୍ୟ କରାଇଲି। କରେଇ ସାରିବା ପରେ ବାବାଙ୍କ ପାଖରେ ଆମେ ପ୍ରସାଦ ଲଗାଇବା। ବାବା ହେଉଛନ୍ତି ସର୍ବଗୁରୁ, ସର୍ବଜ୍ଞାନଦାତା। ସେ ସବୁକିଛି, ଆମେ ଯାହା ବି ପ୍ରତିଦିନ କରିଥାନ୍ତି, ବାବାଙ୍କୁ ସବୁକିଛି ଜଣାଥାଏ। ଆମ ମନରେ ଯଦି ଭକ୍ତି, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଥାଏ, ବାବା ସବୁକିଛି ମନୋବାଞ୍ଛା ପୂରଣ କରନ୍ତି। ମୋ ବାବାଙ୍କୁ ଏବେ ଦୀପ ଦେଇଦେଲି ଆଳତି କରି। ଏବେ ବାବାଙ୍କୁ ଭୋଗ ଲଗେଇବି। ବାବାଙ୍କୁ ଗୋଟେ ଏବେ ପାଚିଲା ଆମ୍ବ ଭୋଗ ଲଗେଇବା। ଏବେ ବାବାଙ୍କୁ ଭୋଗ ଲଗେଇବା। ଭୋଗ ଲଗେଇ ସାରିବା ପରେ ମୁଁ ବାବାଙ୍କୁ ଟିକେ ଭୋଗ ନିଜ ହାତରେ ଖୋଇଦେଲି। ବାବାଙ୍କୁ ଟିକେ ମହୁ ବାବାଙ୍କୁ ଖୋଇ ଦେଇଥିଲି ପୂର୍ବରୁ। ତାପରେ ନିଜ ହାତରେ ଭୋଗ ଲଗେଇବା ସାରି ଗଣେଶକୁ ତାଙ୍କ ପାଖରେ ପ୍ରସାଦ ଦେଇଦେଲି। ଦେଇ ସାରିବା ପରେ ମୁଁ ବାବାଙ୍କ ଫଟୋ ଆଉ ବାବାଙ୍କ ମୂର୍ତ୍ତିରେ ବାବାଙ୍କୁ ଟିକେ ନିଜ ହାତରେ ମୁଁ ସବୁ ପ୍ରତିଦିନ ଖୁଆଇ ଦିଏ, ଖୁଆଇଦେବି। ଖୁଆଇ ଦେଇ ସାରିବା ପରେ, ଭୋଗ ଲଗେଇ ସାରିବା ପରେ ମୁଁ ବାବାଙ୍କୁ ଖୁଆଇଦେବି। ଖୁଆଇ ସାରିବା ପରେ ବାବାଙ୍କୁ ପ୍ରଣାମ କରିକି ନିଜର ମନୋବାଞ୍ଛା, ନିଜର ଯେତେ ଗୁରୁବାର, ମୁଁ ଏଇଟା 3 ଗୁରୁବାର କରୁଛି, 3 ଗୁରୁବାର ସହିତ ବାବାଙ୍କୁ ନିଜର ସଂକଳ୍ପ ଜଣାଇବା, ସଂକଳ୍ପ, ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ବାବାଙ୍କୁ ମୁଁ ପ୍ରାର୍ଥନା କରିକି ପ୍ରଣାମ କରିବି। କରିବା ସାରିବା ପରେ ମୋର ବାବାଙ୍କ ଏବେ ମୁଁ ହାତରେ, ନିଜ ହାତରେ ଖୁଆଇଦେଲି, ଦେଖନ୍ତୁ। ଖୁଆଇ ଦେଇ ସାରିବା ପରେ ମୋ ମନସ୍କାମନା ମୁଁ ବାବାଙ୍କୁ ପ୍ରଣାମ କରିକି ଜଣାଇଦେବି। ବାବାଙ୍କ ଫଟୋକୁ ଏବେ ଖୁଆଇଦେଲି। ଖୁଆଇ ସାରିବା ପରେ ମନସ୍କାମନା, ବାବା, ମୋର ସବୁକିଛି ମନସ୍କାମନା